ନମସ୍କାର, ଆପଣ ଦେଖୁଛନ୍ତି ଏନ୍ୟୁସି ନ୍ୟୁଜ୍ ଟିଭି। ଆଜି ଗୁରୁବାର, 20 ତାରିଖ ଅଗଷ୍ଟ 2024। ଏବେ ଆସନ୍ତୁ ଜାଣିବା ଆଜିର ଓଡ଼ିଶାର ପାଣିପାଗର ସବୁଠାରୁ ବଡ଼ ଅପଡ଼େଟ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପାଣିପାଗ ପ୍ରଣାଳୀର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ଜାରି ରହିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ଓ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ଆଜିର ଅପଡ଼େଟ୍ ଅନୁସାରେ କେତେକ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦେବଗଡ଼, ଅନୁଗୋଳ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ମେଘୁଆ ପାଗ ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଭଳି ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ପାଣିପାଗ ପରିବର୍ତ୍ତନଶୀଳ ରହିପାରେ ବୋଲି ଆଇଏମଡି କହିଛନ୍ତି। ବର୍ଷା ସମୟରେ ବଜ୍ରପାତ ଓ ଝଟକା ପବନର ସମ୍ଭାବନାକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ ବୋଲି ଆଇଏମଡି ସୂଚନା ଦେଇଛନ୍ତି। ଆଇଏମଡି ଅନୁସାରେ କେତେକ ଅଞ୍ଚଳରେ ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ଝଟକା ପବନ ହୋଇପାରେ ବୋଲି ଆଇଏମଡି କହିଛନ୍ତି। ତେଣୁ ବଜ୍ରପାତ ସମୟରେ ଲୋକମାନେ ଖୋଲା ପଡ଼ିଆ, ଗଛ ତଳ ଓ ବିଦ୍ୟୁତ ଖୁଣ୍ଟ ନିକଟରେ ରହିବାକୁ ଦୂରେଇ ରହିବା ଉଚିତ। ଚାଷୀମାନଙ୍କ ପାଇଁ ମଧ୍ୟ ଆଜିର ପାଣିପାଗର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିବା ଓ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ। ସହରାଞ୍ଚଳରେ ମଧ୍ୟ ଅଧିକ ବର୍ଷା ହେଲେ ରାସ୍ତାରେ ପାଣି ଜମିବା ଓ ଯାତାୟାତରେ ସମସ୍ୟା ଦେଖା ଦେଇପାରେ। ନଦୀ, ନାଳ ନିକଟରେ ରହୁଥିବା ଲୋକମାନେ ପାଣିପାଗର ସରକାରୀ ସୂଚନା ଉପରେ ନଜର ରଖନ୍ତୁ। ପାହାଡ଼ିଆ ଅଞ୍ଚଳରେ ବର୍ଷା ସମୟରେ ଯାତାୟାତ କରୁଥିବା ଲୋକମାନେ ଅଧିକ ସତର୍କ ରହିବା ଆବଶ୍ୟକ। ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଓ ଘଡ଼ଘଡ଼ିର ପ୍ରଭାବ ରହିପାରେ। ତେଣୁ ଲୋକମାନେ ନିୟମିତ ଭାବରେ ଆଇଏମଡି ଓ ସ୍ଥାନୀୟ ପ୍ରଶାସନର ପାଣିପାଗ ସୂଚନା ଦେଖିବା ଉଚିତ। ଆଜିର ପାଣିପାଗ ଅପଡ଼େଟ୍ ଏତିକି। ଏଭଳି ଓଡ଼ିଶାର ତାଜା ଖବର ଓ ପାଣିପାଗ ଅପଡ଼େଟ୍ ପାଇଁ ଏନ୍ୟୁସି ନ୍ୟୁଜ୍ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।